नमस्कार प्राइम ओडिसा को स्वागत करीमा प्रथम नजर पकेबा हेडलाइंस उपरे खणि खनन पाई परिवेश खेल स्थितावस्था नारे खणि खनन को नहीं उद्वेग प्रकाश कले सुप्रीमकोर्ट छमास भितर मामलागुड़िकर फैसला पाई हाइकोर्ट को निर्देश दरखास्त विचाराधीन थे अनुमति भाव ग्रहण कर प्रश्न एड़ाई चलीगले खणि मंत्री मोदी संकल्प को पूरण कर आदिवासी अनुसंधान केन्द्र फोकस रे ओडिसा जनजाति जनजाति को सशक्त करने केन्द्र सरकार लक्ष्य जनजाति विकास दिगरे आदिवासी अनुसंधान प्रतिष्ठान भूमिका गुरुत्वपूर्ण साधारण निर्वाचन को आहुरी दुई वर्ष बाकी एबेठु आरंभ है पाग भिड़ा पर्व राजनैतिक दलों नजर एवं पश्चिम ओडिशा वोट बैंक पश्चिमगढ़ दखल करने को चली छकापंजा समस्या घेर में पश्चिम दस जिला ओडिशार उठिजी कि आईसीसीआर आंचलिक कार्यालय बार वर्ष पर भी स्थायी जमी जोगाई पारे राज्य सरकार ओडिया लोककला को समग्र विश्वर स्वीकृति चाहूना कि राज्य सरकार उत्कलीय चित्रकला संस्कृति ऐतिह्य नृत्य संगीत को केमिति मिल विदेश परिचय केबे सुधरिबा मंडी अव्यवस्था भित्तिभूमि सजाड़ा को आरएमसी रे पड़ रही कोटि कोटि टंका 2019-20 खरीफ सीजन में मार्केट फी बाबद आरएमसी पाई 230 कोटि टंका ना खर्च टंका ना बदलुची मार्केट यार्डर चित्र बांग्लादेशी हब पलटि राजधानी भुवनेश्वर सबु क्राइम पछरे बांग्ला अपराधी मास्टरमाइंड राजधानी अच्छा 20,000 अधिक बांग्ला अनुप्रवेशकारी कहीं चुप पुलिस उठला प्रश्न टी20 मुकाबला प्रस्तुत बारबटी काउंटडाउन आरंभ आज आरंभ है ऑफलाइन टिकेट बिक्री प्रथम पर्यायर उसी अनुबंधित संगठन स्कूल को टिकेट नौ टिकेट पाइबे साधारण लोक एपटे खेलाड़ियों सुरक्षा कड़ाकड़ी खणि खनन पाई परिवेश खेल स्थितावस्था नारे खणि खनन को नहीं उद्वेग प्रकाश कले सुप्रीमकोर्ट छमास भितर मामलागुड़िकर फैसला पाई हाइकोर्ट को निर्देश परिवेश मंजूरी पाई दरखास्त विचाराधीन थे अनुमति भाव ग्रहण करोर्ट तेज प्रश्न एड़ाई चलीगले खणि मंत्री खणि खनन परिवेश खेल बालेश्वर आलेक्स पक्षर मामला बर्षिले सुप्रीमकोर्ट ओडिशार अनेक स्थान में चली बेआईन खणि खनन परिवेश मंजूरी न थाई खणि खनन करवा बेआईन होता बेले चली खणि खोला तेणु हाइकोर्ट में छ मास भितर यह मामलागुड़िकर फैसला शुणातु बोली सोमवार सुप्रीमकोर्ट निर्देश देते स्थितावस्था निर्देशालय केतक कंपानी बेआईन खणि कारबार कर सुप्रीमकोर्ट असंतोष प्रकाश करोर्ट कहते परिवेश मंजूरी न थाई खणि खनन चली एथिपाई केन्द्र सरकार किंवा अन्य संप्रुक्त विभाग मंजूरी देनांती तेनो एसबु खणि खनन संपूर्ण बेआईन कंटिन्यूअसली फॉर ए गुड नंबर ऑफ पीरियड द माइनिंग एक्टिविटीज ऑन द गव ऑफ स्टेटस क्यू चली रही थिला बोधे 2015-16 रु हबो तो सेई जो हाईकोर्ट रे तुम्हें पिटिशन फाइल करो यू टेक द स्टेटस क्यू एंड देन यू कैरिंग आउट एन मास माइनिंग एक्टिविटीज एक्सकवेशन एक्टिविटीज and on the basis of the denial by the high court for this Baleshwar alloys ebe supreme court ko jodio supreme court gute entire gamut ko dekhiba dekhi ki order ta deichanti je within 6 months high court should pass this and in a clause where it is a boundary on the high court to pass it within a period of 6 months forest clearance natia gote khoni ku 6 barsala khoni kholuchi high court ro status ko order upare केमती बार यहाँ संभव है से सुप्रीम कोर्ट हाई कोर्ट को मध्य भी परोक्ष समालोचना करीघ्र मामला फैसला कर छ वर्ष बिना खणि बिना फरेस्ट क्लीयरेंस चली खणि उत्तोलन राज्य में जिते खणि उत्तोलन हो
ଫରେଷ୍ଟ ଆଣିଥାଏ, ସବୁ ବନ୍ଦ କରିବା ସକାଶେ ହାଇକୋର୍ଟ ଏ ଯେଉଁ ଷ୍ଟାଟସ୍କୋ ରିପୋର୍ଟ ଦେଇକି ଖଣି ଚଳାଇବା ପାଇଁ ଯାଉଛି ସେଇଟା ଠିକ୍ ନୁହେଁ ବୋଲି ସୁପ୍ରିମକୋର୍ଟ କଡ଼ା ଭାଷାରେ କହିଛନ୍ତି ଓ ହେଉଛି ହାଇକୋର୍ଟ ତୁରନ୍ତ ଏ ମାମଲା ବିଚାର କରି ସେ ଖଣି କାର୍ଯ୍ୟକୁ ବନ୍ଦ କରିବ। ବାଲେଶ୍ୱର ଆଲୋଏସ୍ ଲିମିଟେଡ୍ ପକ୍ଷରୁ ଦାୟର ସ୍ୱତନ୍ତ୍ର ଲିଭ୍ ପିଟିସନ୍ର ଶୁଣାଣି କରି ଜଷ୍ଟିସ୍ ଏମ୍ ଆର୍ ଶାହା ଓ ଜଷ୍ଟିସ୍ ଅନିରୁଦ୍ଧ ବୋଷଙ୍କୁ ନେଇ ଗଠିତ ଅବକାଶକାଳୀନ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ପରିବେଶ ମଞ୍ଜୁରୀ ପାଇଁ ଦରଖାସ୍ତ ବିଚାରାଧୀନ ଥିଲେ ଏହାକୁ ଖଣି ଖନନ ପାଇଁ ଅନୁମତି ଭାବେ ଗ୍ରହଣ କରାଯାଇପାରିବ ନାହିଁ। କୋର୍ଟ ହ୍ୟାଭିଂ ଅଣ୍ଡରଷ୍ଟୁଡ୍ କି ଇଏ ଗୋଟେ ବହୁତ ବଡ଼ ଲେବଲ୍ରେ ମାଇନିଂ ଆକ୍ଟିଭିଟିଜ୍ ୱିଦାଉଟ୍ କ୍ଲିୟରେନ୍ସ ତୁମେ ୟୁ ହାଭ୍ ଏ ପେଣ୍ଡିଂ ଆପ୍ଲିକେସନ୍ ଆଣ୍ଡ ୟୁ ଆର୍ କ୍ୟାରିଂ ଆଉଟ୍ ସୋ ଅଲ୍ ଦ ଷ୍ଟେଟସ୍ କ୍ୟୁ ଯେଉଁ ଯେଉଁ ପିଟିସନର୍ସ ମାନେ ଷ୍ଟେଟସ୍ କ୍ୟୁ ପାଇଥିଲେ ସୋ ଏଭ୍ରି ଷ୍ଟେଟସ୍ କ୍ୟୁ ଅର୍ଡ଼ର ଇଜ୍ ଟୁ ବି ଡିସାଇଡେଡ୍ ବାଇ ଦ ଅନରେବଲ୍ ହାଇକୋର୍ଟ ୱିଦିନ୍ ଏ ପିରିୟଡ୍ ଅଫ୍ ସିକ୍ସ ମନ୍ଥସ୍। ଏକଦମ ପୁରା ଏବେ ଭାବୁଛନ୍ତି ରାଜ୍ୟ ସରକାର ସମ୍ପୃକ୍ତ ନଥିଲେ ହେଇପାରିବ କି ଆଜ୍ଞା? ସରକାରୀ କଳଟା ସରକାରୀ କଳ ତ କହୁଛି ଖଣିବାଲାଙ୍କୁ ତୁମେ ହାଇକୋର୍ଟ ଗୋଟେ ଅର୍ଡ଼ର ନେଇ ଆସୁନ, ଗୋଟେ ବେଆଇନ କଥା ହାଇକୋର୍ଟ ଗୋଟା ନେଇ ଆସିଲେ ଆମେ ତାରି ବଳ ଦେଇ ଚାଲିବୁ। ହାଇକୋର୍ଟ ତ କହିବା କଥା, ଗଭର୍ଣ୍ଣମେଣ୍ଟ ତ କହିବା କଥା ତା ଫରେଷ୍ଟ କ୍ଲିୟରାନ୍ସ ନାହିଁ ବୋଲି କ'ଣ କହିଛି ଗଭର୍ଣ୍ଣମେଣ୍ଟ? ହାଇକୋର୍ଟର ସବୁ ବିବରଣୀ ଆସୁ। ହାଇକୋର୍ଟ କହିଛି କି ସୁପ୍ରିମକୋର୍ଟ ଏଇ କଥା କହିଥିଲା ଏଇଟା ଖଣି ଚାଲିବ କେମିତି ଫରେଷ୍ଟ କ୍ଲିୟରାନ୍ସ ନାହିଁ, ସରକାରୀ ଦସ୍ତାବିଜ ହାଇକୋର୍ଟରେ ସରକାରଙ୍କ ପକ୍ଷରୁ କ'ଣ ଦିଆ ହେଇଛି ସବୁ ଯଦି ପଦାକୁ ଆସିବ ଏଥିରେ ଚାଲିଥିବା ଦୁର୍ନୀତି ପଛା ପୁରା ପଦାକୁ ଚାଲି ଆସିବ। ମିଳିଥିବା ସୂଚନା ଅନୁସାରେ ଆବେଦନକାରୀ ସଂସ୍ଥାର ପରିବେଶ ମଞ୍ଜୁରୀ ଦରଖାସ୍ତ ବିଚାରାଧୀନ ଥିବାବେଳେ ଏନେଇ ହାଇକୋର୍ଟରେ 2016ରେ ମାମଲା ଦାୟର ହୋଇଥିଲା। ଆବେଦନର ଶୁଣାଣି କରି ହାଇକୋର୍ଟ ସ୍ଥିତାବସ୍ଥା ନିର୍ଦ୍ଦେଶ ପ୍ରଦାନ କରିଥିଲେ। ବିଭିନ୍ନ ତାରିଖରେ ଏହି ଅନ୍ତରୀଣ ନିର୍ଦ୍ଦେଶ ସମ୍ପ୍ରସାରିତ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ସମ୍ପ୍ରସାରିତ କରିନଥିଲେ। ହାଇକୋର୍ଟଙ୍କ ଏପରି ନିର୍ଦ୍ଦେଶ ବିରୋଧରେ ସଂସ୍ଥା ପକ୍ଷରୁ SLP ଦାଖଲ କରାଯାଇଥିଲା। ତେବେ ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଏହି ସଂସ୍ଥା ପିଟିସନ୍ ପ୍ରତ୍ୟାହାର କରିଛି। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମୋଦିଙ୍କ ସଂକଳ୍ପକୁ ପୂରଣ କରିବ ଆଦିବାସୀ ଅନୁସନ୍ଧାନ କେନ୍ଦ୍ର। ଫୋକସ୍ରେ ରହିଛି ଓଡ଼ିଶାର ଜନଜାତି। ଜନଜାତିକୁ ସଶକ୍ତ କରିବା କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ। ଜନଜାତିଙ୍କ ବିକାଶ ଦିଗରେ ଆଦିବାସୀ ଅନୁସନ୍ଧାନ ପ୍ରତିଷ୍ଠାନର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଜନଜାତିଙ୍କ ବିକାଶ ଦିଗରେ ଆଦିବାସୀ ଅନୁସନ୍ଧାନ ପ୍ରତିଷ୍ଠାନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜନଜାତିର ବିବିଧତାକୁ ପୁରା ବିଶ୍ୱରେ ଦେବ ପରିଚୟ। ଜନଜାତିକୁ ସଶକ୍ତ କରିବା କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ। ମୋଦିଙ୍କ ସଂକଳ୍ପକୁ ପୂରଣ କରିବ ଆଦିବାସୀ ଅନୁସନ୍ଧାନ କେନ୍ଦ୍ର। ଫୋକସ୍ରେ ଓଡ଼ିଶାର ଜନଜାତି। ଆଦିବାସୀଙ୍କ ବିକାଶରେ ଜାତୀୟ ଆଦିବାସୀ ଅନୁସନ୍ଧାନ ପ୍ରତିଷ୍ଠାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆଦିବାସୀ ଐତିହ୍ୟ ଏବଂ ସଂସ୍କୃତିର ପ୍ରୋତ୍ସାହନ ତଥା ସଂରକ୍ଷଣ ଦିଗରେ ଏହି ଅନୁସନ୍ଧାନ କେନ୍ଦ୍ର ସହାୟକ ହୋଇପାରିବ ବୋଲି ନୂଆଦିଲ୍ଲୀରେ ନୂତନ ଭାବରେ ନିର୍ମିତ ଜାତୀୟ ଆଦିବାସୀ ଅନୁସନ୍ଧାନ ପ୍ରତିଷ୍ଠାନର ଉଦ୍ଘାଟନ କରିବା ଅବସରରେ କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ରାଷ୍ଟ୍ରୀୟ ଜନଜାତି ଅନୁସନ୍ଧାନ ସଂସ୍ଥାନ ଯୋଉ ବନ ରହା ହେ ଓ ଇତନା ହି ବଡ଼ା କାର୍ଯ୍ୟ ହେ 50 ସାଲ କେ ବାଦ ଇସକେ ଯୋଗଦାନ କୋ ଅଗର କୋଇ ଦେଖେଗା ତୋ ଉସକୋ ମାଲୁମ ପଡ଼େଗା କି ମୋଦୀ ଜୀ କି କଳ୍ପନା କ୍ୟା ଥି। ଅନେକ ପ୍ରକାର କେ 2 ଦର୍ଜନ ସେ ବି ଜ୍ୟାଦା ଜନଜାତି ଅନୁସନ୍ଧାନ ସଂସ୍ଥାନ ଅଲଗ ଅଲଗ ନାମ ସେ ଅଲଗ ଅଲଗ ସଂସ୍ଥାଓ କେ ତତ୍ତ୍ୱାଧାନ ମେ କାମ କର ରହେ ହେ, ମଗର ଉସକୋ ରାଷ୍ଟ୍ରୀୟ ରୂପ ସେ ଯୋଡ଼ନେ ବାଲି କଡ଼ି ନଦାରତ ଥି, राष्ट्रीय रूप से जोड़ने वाली कड़ी नहीं थी। और हमारे जनजातीय समाज में इतनी सारी विविधता है, सांस्कृतिक विविधता है, खान पान की विविधता है, वेशभूषा की विविधता है, कौशल की भी विविधताएं हैं। ये विविधताओं को अगर एक कड़ी नहीं जोड़ती है तो समग्र देश के जनजातीय समाज के विकास का स्वप्न अधूरा ही रहता है। मुझे लगता है मोदी जी ने जो कल्पना करी है और राष्ट्रीय जनजाति अनुसंधान संस्थान आज बन रहा है वो एक कड़ी बनने वाला है और हमारी कल्पना का जनजातीय विकास को साकार करने में बहुत बड़ी भूमिका निभाने वाला है।
आदिवासी संप्रदायर विकास पर सरकार अनेक पदक्षेप नेउछंती। एही अनुसंधान प्रतिष्ठान सरकार को एही नीति प्रस्तुत करिबारे सहाय्य करिबो। समारोह रे जोगदेइ साहा कहिछंती पीएम मोदीक संकल्प अनुजाई जातीय आदिवासी अनुसंधान प्रतिष्ठानर प्रस्तुति आरंभ होइतिला, जहां वर्तमान सफलतार स्वरूप पाइछि। देशर जनजातिक पाई मोदी सरकारक तरफरु मिशन मोड रे विभिन्न योजना करा जायछि, जहां आदिवासी अध्युषित राज्यर प्रत्येक व्यक्ति पाखरे पहुंची परिछि। शायद वो ओडिशा या गुजरात या झारखंड में गांव में जो ट्राइबल महिला है उसको मालूम नहीं है, मगर ट्राइबल जन प्रतिनिधियों ने, ट्राइबल के क्षेत्रों में काम करने वाले एनजीओ ने, इस रिसर्च इंस्टीट्यूट के अंदर काम करने वाले रिसर्चर ने इसका बहुत अच्छे से उपयोग करना चाहिए कि आदिवासी का, ट्राइबल का स्वास्थ्य कैसे ठीक हो, इसकी खान पान की परंपराएं बनाए रखते हुए इसके न्यूट्रिशन के प्रॉब्लम को कैसे हल कर पाए, जो परंपरागत रोग है इसको हम कैसे हटा पाए और इसको सम्मान के साथ आत्मनिर्भर कैसे बनाया जा सकता है। ये सारी चीजों को इस इंस्टीट्यूशन और सेंटर फॉर एक्सीलेंस से ही हम आगे बढ़ा सकते हैं। जनजाति रा संस्कृति कला अनुसंधान दिगरे विशेष भाव रे जनजाति समाज रा विकास पई अनुसंधान केंद्र विभिन्न स्तर रे कार्य करिवो। देशर आदिवासी अध्युषित अंचल गुडीकर विभिन्न पर्व पर्वाणी कला रा विविधता को जानिबा ओ पूरा विश्व रे एहा को परिचित कराइबा दिगरे जनजाति अनुसंधान केंद्र रा विशेष भूमिका रहिछि। ओडिशा रा मोट जनसंख्या रा प्राय 24% हेउछंती जनजाति संप्रदाय। केंद्र सरकार का विभिन्न कल्याण मूलक योजना जनजाति हिताधिकारी माननक निकट रे पहुंचि परिछि। मोदी सरकार का फोकस रे सब बेले रहि आसीछि ओडिशा रा जनजाति का विकास प्रसंग। तबे एही गवेषणा केंद्र रा ओडिशा रा विभिन्न अंचले रहितबा आदिवासी माननक उन्नतिकरण और सुरक्षा दिगरे मध्य विभिन्न अनुसंधान करिबा सेमानक उन्नति दिगरे कार्य करिबारे सहायक हेबो बोली आदिवासी जनकल्याण राष्ट्र मंत्री विशेश्वर टुडू प्रकाश करिछंती। निश्चित भाव रे जेहेतु राज्य स्तर रे थिला जातीय स्तर रे नथिला, आज सेटा हेबा कारण रु आगामी दिन रे नेशनल वाइड जेते सब आमर जनजाति विभिन्न स्टेट रे जो होछंते से सब जिनस को रिसर्च करिकरी पुणी कौ दिगरे कमी अछि से दिग को किमिति आगे निया जाई परिबो सेटा बहुत लाभदायक हो एवं सेटा धीरे धीरे एमती व्यापक हबो सेठी विभिन्न प्रकार सेठी ट्रेनिंग मध्य दिया जीवो। एही उद्घाटनी समारोह रे केंद्र गृहमंत्री अमित शाह का सह केंद्र जनजाति व्यापार मंत्री अर्जुन मुंडा, केंद्र आईन मंत्री किरण रिजिजू उपस्थित थिले। ब्यूरो रिपोर्ट, आर्गस न्यूज। साधारण निर्वाचन को आहुरी 2 वर्ष बाकी थिबा बेले एबेठु आरंभ हेलानी पागभेड़ा पर्व। राजनैतिक दलंक नजर एबे पश्चिम ओडिशार भोट बैंक उपर रहिछि। पश्चिम गड़ दखल करबाकु चलिछि छका पंजा। समस्या घेरे पश्चिम ओडिशार 10 जिला। चौबीस फाइट रे कंपिबा पश्चिम गड़ जितिबाकु 3 दलर ब्लूप्रिंट। साधारण निर्वाचन को आहुरी 2 वर्ष बाकी, मात्र एबेठु आरंभ हेलानी पाग भिड़ा पर्व। राज्यर 3 प्रमुख दलों नजर एवं पश्चिम ओडिशार भोट बैंक उपरे। किए केमिति पश्चिमगढ़ को दखल कर चली छका पंजा। तेज पश्चिम ओडिशार लोकसभा आसन में बीजेडी एकचाटिया विजय उपर रोक लगाई बीजेपी, जो शासक बीजेडी मंत्रिमंडल गठन बेले खेली पश्चिम ओडिशा कार्ड। 7 जन मंत्री को मंत्रिमंडल सामिल करने जन को उपमुख्य सचेतक आसन में बसाई आउ संगठन को भी सशक्त करने प्रस्तुत एक्शन प्लान। से पर कांग्रेस भी निजर दबदबा जाहिर करने पश्चिम ओडिशार बाछी पीसी सभापति। कांग्रेस विधायक दल नेता भी पश्चिम ओडिशार। तेज एसब भितर भी पछरे पड़ना बीजेपी गड़ को अधिक मजबूत करने लगी आरंभ करुच्ची मिशन ग्राउंड जीरो। वार्ड रु आरंभ हो स्वतंत्र रणनीति जेन चुनाव होगा जा 2024 लक्ष्य करी केंता आमर और सुदृढ़ स्थिति हवा और जेन लोकों गोटे बीजेपी और कांग्रेस माने तो सब बेले कौन तो पश्चिम ओडिशा को उपेक्षा करा तो आज गोटे यही मंत्रिमंडल द्वारा मेसेज दिखाई कि उपेक्षित के पश्चिम ओडिशा है 7 जन मंत्री को थोई दे पश्चिम ओडिशार विकास हेबना ना पश्चिम ओडिशार विकास परिषद मुख्य कार्यालय पश्चिम ओडिशा कले
ନା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ଚିଠି ଲେଖିଛି ତାର କୌଣସି ଉତ୍ତର ଦେଲେ। ପଶ୍ଚିମାଞ୍ଚଳର ବିକାଶ ପାଇଁ ବିଜୁ ଜନତା ଦଳ ସରକାର କୌଣସି ଆନ୍ତରିକତା ନାହିଁ। ବିଜୁ ଜନତା ଦଳକୁ ଲାଗୁଛି ଯେ ଏ ଅଞ୍ଚଳରୁ ଅଧିକା କିଛି ମନ୍ତ୍ରୀଙ୍କୁ ଦେଇଦେଲେ ଭାରତୀୟ ଜନତା ପାର୍ଟିର ଯେଉଁ ରଫ୍ତାର ଅଛି ତାକୁ ଏମାନେ ବ୍ରେକ୍ କରିବେ। ପଶ୍ଚିମ ଓଡ଼ିଶାର ନେତା ଥିଲେ କ'ଣ ସେଥିରେ ବିକାଶ ହେଇଯିବ? ବିକାଶ ସରକାରର ବିଶେଷ ଯୋଜନା ଯଦି କାର୍ଯ୍ୟକାରୀ ହୁଏ ତାହେଲେ ଯାଇକରି ଅଞ୍ଚଳର ବିକାଶ ହେଇପାରିବ। ବର୍ତ୍ତମାନ ରାଜ୍ୟ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀମାନଙ୍କର କେତେ କ୍ଷମତା ଆମେ ସମସ୍ତେ ଅନୁଭବ କରୁଛୁ। ନଜର ପକାନ୍ତୁ କ'ଣ କହୁଛି ପଶ୍ଚିମ ଓଡ଼ିଶାର ରାଜନୈତିକ ଗଣିତ। 10 ଜିଲ୍ଲାକୁ ନେଇ ଗଠିତ ପଶ୍ଚିମ ଓଡ଼ିଶାର ରହିଛି 35 ବିଧାନସଭା ଓ 5 ଲୋକସଭା ଆସନ। 2019 ସାଧାରଣ ନିର୍ବାଚନ ଫଳାଫଳ ଅନୁଯାୟୀ 35 ବିଧାନସଭା ଆସନରୁ 22 ବିଜେଡ଼ି ଖାତାକୁ ଯାଇଥିବା ବେଳେ 8 ବିଜେପି, କଂଗ୍ରେସ 4 ଆଉ କମ୍ୟୁନିଷ୍ଟ ଖାତାକୁ ଯାଇଥିଲା 1 ଆସନ। ମାତ୍ର ବିଜେଡ଼ି 22 ବିଧାନସଭା ଆସନ ଅକ୍ତିଆର କରିଥିଲେ ବି 5 ଲୋକସଭା ଆସନ ହାତେଇବାରେ ସକ୍ଷମ ହୋଇଥିଲା ବିଜେପି। ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ 24 ନିର୍ବାଚନରେ ପଶ୍ଚିମ ଓଡ଼ିଶା ପ୍ଲେ କରିବ ଲିଡ୍ ରୋଲ୍, ତେଣୁ ସେଇଥିପାଇଁ ଏବେ ସମସ୍ତଙ୍କ ଫୋକସ୍ରେ ରହିଛି ପଶ୍ଚିମଗଡ଼। ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିବାର ଏକମାତ୍ର କାରଣ ହେଲା ଯେ ଗତଥର ବିଜେପିର ଯେଉଁ ଅଭିବୃଦ୍ଧି ହୋଇଥିଲା 5 ଲୋକସଭା ସିଟ୍ ସେମାନେ ପଶ୍ଚିମ ଓଡ଼ିଶାରୁ ପାଇଥିଲେ, ତେଣୁ ଏଥର ସେ ଚେଷ୍ଟା କରୁଛନ୍ତି ସେଇଟାକୁ ତ ଅଟକେଇବେ। ଦୀର୍ଘ ଦିନ ହେବ ସରକାର ରହିଆସୁଥିବା ଦଳ ପଶ୍ଚିମ ଓଡ଼ିଶା ପ୍ରତି ଅବହେଳା କରୁଥିବା ଅଭିଯୋଗ ହୋଇଆସୁଛି। ଆଜିର ସ୍ଥିତି କହୁଛି ଶିକ୍ଷା, ସ୍ୱାସ୍ଥ୍ୟ, ଉପାନ୍ତ ଅଞ୍ଚଳରେ ପାନୀୟ ଜଳ, ଜଳସେଚନ ଓ ଗମନାଗମନ କ୍ଷେତ୍ରରେ ବି ବହୁ ପଛରେ ପଡ଼ିଛି ପଶ୍ଚିମ ଓଡ଼ିଶା। ଏ ଅଞ୍ଚଳରେ ଅନେକ ଲୋକ ଆଜି ବି ଦାଦନ ଯିବାକୁ ବାଧ୍ୟ ହେଉଛନ୍ତି। ସେହିପରି ଏ ଅଞ୍ଚଳରେ ଚାଷୀଙ୍କର ଅଧିକ ଅମଳ ହେଉଥିଲେ ବି ଧାନ ମଣ୍ଡି ଅବ୍ୟବସ୍ଥା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଉଛି। ଭଲ ବଜାର ବ୍ୟବସ୍ଥା ନଥିବାରୁ ସମ୍ବଲପୁର ଓ ବରଗଡ଼ ଭଳି ଜିଲ୍ଲାରେ ବୁଣାକାରମାନଙ୍କର ସମସ୍ୟା ବଢ଼ିବାରେ ଲାଗିଛି। ଏପରି ସ୍ଥିତିରେ ପଶ୍ଚିମଗଡ଼ରେ ବିଜେଡ଼ି ବିଜେପି ଫାଇଟ୍ ଭିତରେ କଂଗ୍ରେସ ଏଣ୍ଟ୍ରି ମାରିପାରିବ କି ନାହିଁ ତାକୁ ହିଁ ଅପେକ୍ଷା। ବଲାଙ୍ଗୀର ତରୁଣ ସାହୁ ଓ ଭୁବନେଶ୍ୱରରୁ ଅଭିନୟ ଆଦିତ୍ୟଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ବାଂଲାଦେଶୀଙ୍କ ହବ୍ ପାଲଟିଛି ରାଜଧାନୀ ଭୁବନେଶ୍ୱର। ସବୁ କ୍ରାଇମ୍ ପଛରେ ବାଂଲା ଅପରାଧୀ ମାଷ୍ଟର ମାଇଣ୍ଡ। ରାଜଧାନୀରେ ଅଛନ୍ତି 20,000 ଅଧିକ ବାଂଲା ଅନୁପ୍ରବେଶକାରୀ, କାହିଁକି ଚୁପ୍ ପୋଲିସ ରହିଛି ସେ ନେଇ ଉଠିଛି ପ୍ରଶ୍ନ। ବାଂଲାଦେଶୀଙ୍କ ହବ୍ ପାଲଟିଛି ରାଜଧାନୀ ଭୁବନେଶ୍ୱର। କ୍ରାଇମ୍ ପଛରେ ବାଂଲାଦେଶୀ, ସବୁଠି ଛାଇ ହୋଇ ରହିଛନ୍ତି ବାଂଲା ଅପରାଧୀ। ଛୋଟ ହେଉ କି ବଡ଼ କ୍ରାଇମ୍, ସବୁ କ୍ରାଇମ୍ ପଛର ମାଷ୍ଟର ମାଇଣ୍ଡ ବାଂଲା ଅପରାଧୀ। ଲୁଟ୍ ଛିନ୍ତାଇ, ଜାନଲୋଡ୍ କାରବାରଠୁ ଆରମ୍ଭ କରି ସେକ୍ସ ରାକେଟ୍ ଯାଏ ସବୁ ପଛରେ ଏମାନଙ୍କର ହାତ ରହୁଥିବା ଅଭିଯୋଗ। ଆଉ ଅପରାଧ ଘଟାଇବା ପାଇଁ ଛଦ୍ମବେଶୀ ବାଂଲାଦେଶୀଙ୍କୁ ପ୍ରୋତ୍ସାହନ ଯୋଗାଉଛି ରାଜଧାନୀର ଛୋଟ ବଡ଼ ବସ୍ତି। ରିପୋର୍ଟ କହୁଛି ଗତ 3 ମଧ୍ୟରେ ରାଜଧାନୀର ଖାରବେଳ ନଗର ଓ କ୍ୟାପିଟାଲ ଥାନାରେ ପାଖାପାଖି 20 ଅଧିକ ଲୁଟ୍ ଛିନ୍ତାଇ ହୋଇଛି, ଯାହା ପଛରେ ଅଧିକାଂଶ ମାଳି ସାହିରେ ଲୁଚି ରହୁଥିବା ବାଂଲାଦେଶୀଙ୍କ ହାତ ଥାଇପାରେ ବୋଲି ପୋଲିସ ଆକଳନ କରୁଛି। ନିକଟରେ ରାଜଧାନୀର ଲିଙ୍ଗିପୁରରେ ହୋଇଥିବା ବଡ଼ ଧରଣର ଏଟିଏମ୍ ଲୁଟ୍ ପଛରେ ଜଣେ ବାଂଲା ଅପରାଧୀଙ୍କର ହାତ ଥିବା କଥା କମିଶନରେଟ୍ ପୋଲିସ ଜାଣିବାକୁ ପାଇଛି। ହେଲେ ଅପରାଧୀର କୌଣସି ପରିଚୟ ପୋଲିସ ପାଖରେ ନଥିବାରୁ ନା ପୋଲିସ ଲୁଟ୍ ହୋଇଥିବା ଟଙ୍କା ଫେରି ପାଇଲା, ନା ଅପରାଧୀକୁ ଧରିପାରିଲା। ଖାଲି ସେତିକି ନୁହେଁ, ନିକଟରେ ପୋଲିସ ବେଶରେ 2 ବାଂଲା ଅପରାଧୀ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ବ୍ରାଉନ୍ ସୁଗାର ଡିଲ୍ କରୁଥିବା ବେଳେ ଧରା ପଡ଼ିବା ପରେ ଏବେ ରାଜଧାନୀରେ ବାଂଲା ଅପରାଧୀଙ୍କ ଉପସ୍ଥିତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରେ ପାଖାପାଖି 20,000 ଉର୍ଦ୍ଧ୍ୱ ବାଂଲାଦେଶୀ ଅନୁପ୍ରବେଶକାରୀ ଲୁଚି ରହିଥିବା ଆକଳନ କରାଯାଉଥିବା ବେଳେ ପୋଲିସ କିନ୍ତୁ ଏ ବିଷୟରେ ଚୁପ୍ ରହୁଛି। ଷ୍ଟ୍ରିଟ୍ କ୍ରାଇମ୍ର ଯେଉଁ ନମ୍ବର ଅଛି ସେ ନମ୍ବରର ରେସ୍ପନ୍ସ ବହୁତ ବଢ଼ିଆ ଅଛି। ଆମକୁ ରେଗୁଲାରଲି କେଉଁ କେଉଁ ଜାଗାରେ ଡ୍ରଗ୍ ପେଡ଼ଲିଂ ହେଉଛି ୟା ଅନ୍ୟ ଯଦି କେଉଁଠି ଓପନ୍ ଡ୍ରିଙ୍କିଂ ହେଉଛି ଅନ୍ୟ କେଉଁ କେଉଁ ଇସ୍ୟୁଜ୍ ସବୁ ଆମକୁ ରେଗୁଲାରଲି ମିଳୁଛି। ସେ ବଡ଼ ବଡ଼ କ୍ରାଇମ୍ ବି ଯେଉଁଠି ଅଛି, ଏଟିଏମ୍ ଲୁଟ୍ କରିଥିଲେ ଯେଉଁଥିରେ ମାଷ୍ଟର ମାଇଣ୍ଡ ବାଂଲାଦେଶୀ ଥିଲା, ଏବେ ଏବେ ଡ୍ରଗ୍ସ ବ୍ରାଉନ୍ ସୁଗାର ଧରା ପଡ଼ିଲା, ବ୍ରାଉନ୍ ମାନେ ବାଂଲାଦେଶୀ ବି ଥିଲେ, ଟିକେ ବାଂଲାଦେଶୀକୁ କଣ୍ଟ୍ରୋଲ କରିବା ପାଇଁ ସେମିତି କିଛି ବ୍ଲୁପ୍ରିଣ୍ଟ ଅଛି କି ସେଗୁଡ଼ କିଛି କହିପାରିବିନି। ବାଂଲାଦେଶୀଙ୍କୁ ସୁହାଉଛି ଭୋଟ ବ୍ୟାଙ୍କ ରାଜନୀତି, ଯାହାଦ୍ୱାରା ଅଧିକାଂଶ ବାଂଲାଦେଶୀ ଭୋଟର କାର୍ଡ, ରାସନ କାର୍ଡ ମଧ୍ୟ ହାତେଇ ସାରିଲେଣି। ତେବେ କବାଡ଼ିଆ ତ ଆଉ କେବେ ପୁଲା ଫେରିବାଲା ବେଶ ଧରି
ଖୁଲମ ଖୁଲା ବୁଲୁଛନ୍ତି ବାଙ୍ଗଲା ଅପରାଧୀ ଆଉ ମୌକା ଦେଖି ଅପରାଧ ଘଟାଇ ସାରିବା ପରେ ପୁଲିସକୁ ଚକମା ଦେଇ ଚମ୍ପଟ ମାରୁଛନ୍ତି। ଖାଲି ସେତିକି ନୁହେଁ, ବର୍ତ୍ତମାନ ସମୟରେ ରାଜଧାନୀର ହୋଟେଲ ଲଜ୍ରେ ସେକ୍ସ ରାକେଟ୍ରେ ବି ଏମାନଙ୍କର ସମ୍ପୃକ୍ତିର ଅଭିଯୋଗ ଆସୁଛି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ କଥା ସବୁ ଜାଣୁଛନ୍ତି, ବଢୁଥିବା ଅପରାଧକୁ ମଧ୍ୟ ସମସ୍ତେ ସାମ୍ନା କରୁଛନ୍ତି। ହେଲେ ପ୍ରଶାସନ ଓ ପୋଲିସର ନିରବ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ବାଂଲାଦେଶୀମାନଙ୍କର ଉପଦ୍ରବ ବଢ଼ିଯାଇଛି, ସେମାନେ ବିଭିନ୍ନ ପ୍ରକାର ଅନୈତିକ କାମରେ ଲିପ୍ତ ରହୁଛନ୍ତି, ଯେପରିକି ATM ଲୁଟ୍, ଚୋରା ବନ୍ଧୁକ କାରବାର, ନିଶା କାରବାର ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ବାରମ୍ବାର। ନା ସେମାନଙ୍କର କୌଣସି ଠିକଣା ଅଛି, ନା ସେମାନଙ୍କର କୌଣସି ରହିବାର ସ୍ଥାନ ନିର୍ଦ୍ଦିଷ୍ଟ ଅଛି, ତେଣୁକରି ଏହା ଅତି ଚିନ୍ତାର ବିଷୟ। ତେଣୁକରି ପୋଲିସ ପ୍ରଶାସନ ଏବଂ ସରକାର ଏହା ଉପରେ ଧ୍ୟାନ ଦେବା ଦରକାର। ରାଜଧାନୀରେ ମାଳମାଳ ବାଂଲାଦେଶୀ ଅନୁପ୍ରବେଶକାରୀ, ବସ୍ତିଚାଲ ଅଭିଯାନ ହେଉ କି ପୋଲିସ ମିତ୍ର, ଯୋଜନା ପରେ ଯୋଜନା କରି ବସ୍ତିକୁ ଯିବା ଆସିବା କରୁଥିବା ବ୍ୟକ୍ତି ଓ ଅପରାଧୀଙ୍କ ଉପରେ ନଜର ରଖିବା ପାଇଁ ପୋଲିସ ଚେଷ୍ଟା କରୁଥିବା ବେଳେ ଆଜି ଯାଏ ସଫଳ ହୋଇପାରିନାହିଁ କମିଶନ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାୟକଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଆର୍ଗସ ନ୍ୟୁଜ। ଖରିପ ଯାଇ ରବି ଆସିଲା, ହେଲେ ସୁଧୁରିଲାନି ମଣ୍ଡିର ଅବ୍ୟବସ୍ଥା। ଭିତ୍ତିଭୂମି ସଜାଡ଼ିବାକୁ RMC ପଡ଼ିରହିଛି କୋଟି କୋଟି ଟଙ୍କା, ହେଲେ ନା ଏ ଟଙ୍କା ଖର୍ଚ୍ଚ ହେଉଛି ନା ବଦଳୁଛି ମାର୍କେଟୟାର୍ଡ଼ର ଚିତ୍ର। କେଉଁ ମଣ୍ଡିରେ ପିଇବା ପାଣି ନାହିଁ ତ କେଉଁଠି ଇଣ୍ଟରନେଟ୍ର ସମସ୍ୟା, କେଉଁଠି ବସିବାକୁ ଜାଗା ନାହିଁ ତ କେଉଁଠି ଶୌଚାଳୟ ବି ନାହିଁ। ଦେଖିବା ଅର୍ଗସ ନ୍ୟୁଜ୍ର ଗ୍ରାଉଣ୍ଡ ରିପୋର୍ଟ। ଖୋଲା ଆକାଶ ତଳେ ମଣ୍ଡିରେ ପଡ଼ିରହିଛି ଶହ ଶହ ବସ୍ତା ଧାନ। ମଣ୍ଡିରେ ଲାଇଟ୍ ବ୍ୟବସ୍ଥା ନାହିଁ କି ଧାନ ଘୋଡ଼ାଇବାକୁ ପାଲ ବି ନାହିଁ। ନିଜ ଧାନକୁ ଜଗିବା ପାଇଁ ରାତି ଉଜାଗର ହେଉଛି ଚାଷୀ। ଏ ଚିତ୍ର କଳାହାଣ୍ଡି ଜୟପାଟଣା ବିମଳା ଧାନ ମଣ୍ଡିର। ଆଜ୍ଞା, ଆମର ଇନେ ସୁବିଧା ଯାହା ମଣ୍ଡି ଗୋଟେ ହେଇଛି, ଖୋଲା ଆକାଶ ତଳେ ଆମେ ଧାନ ଆଣିକରି ଗଦଉଛୁ। ତ ମୌସମର ଆକାରରେ ଆଜ୍ଞା ଆମର କିଛି ଇଟା ନେଇନ, ବର୍ଷା ଯଦି ହେଇଗଲା ବେଲେ ଧାନ ଚୋର ସବୁ ଭିଜି ଯାଉଛେ। ଆମେ ସେ ସୁରକ୍ଷାରେ ଆମେ ରହିମୁ କି ଆମର ଧାନ କିଛି ସୁରକ୍ଷିତରେ ରଖମୁ, ସେଥିର୍ଲାଗି ଆଜ୍ଞା ଆମେ ସରକାରକେ ଅନୁରୋଧ କରୁଛୁ ଯେ ଆମର ଲାଇଟ୍ର ବି ସୁବିଧା ନେଇ ନା ପ୍ରଭୁ। ସେଥି ନାଇଁ ଖୋଲା ମଣ୍ଡିନେ ପଡ଼ିକରି ଅଛନ୍ତି 100-200 ଚାଷୀ ହେବା, ଏବେ କାଲ ବୟସାଖୀ ଆସିକରି ବସିଗଲା ବେଲେ ଆଜ୍ଞା ଚାଷ ସବୁ ଗଜା ହେବା ଉପରେ ଅଛୁ ଆମେ। ପାଲ ବି ନାଇଁ, କିଛି ବି ନାଇଁ ସୁବିଧା, ସେଥିର୍ଲାଗି ଆମେ ଅନୁରୋଧ କରୁଛୁ ଆମେ ଯେନ୍ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀକୁ ଦୀର୍ଘ ଏଇ ବିମଲା ମଣ୍ଡିରୁ ଚାଷ ଉଠାବା ଲାଗି, ଏଇଟା ଫେର ଖାଲ ଜାଗା ଅଛି। ଏପଟେ ନିୟନ୍ତ୍ରିତ ବଜାର କମିଟିରେ ପଡ଼ିରହିଛି କୋଟି କୋଟି ଟଙ୍କା। 2019-20 ଖରିଫ ସିଜିନ୍ରେ ମାର୍କେଟ ଫି ବାବଦରେ RMC ପାଇଛି 230 କୋଟି ଟଙ୍କା, ହେଲେ ବଦଳୁନି ମାର୍କେଟ ୟାର୍ଡ଼ର ଚିତ୍ର। ନଜର ପକାନ୍ତୁ କେଉଁ RMC ପାଇଛନ୍ତି କେତେ ଟଙ୍କା। ବରଗଡ଼ RMC ପାଇଛି 39,55,00,000, କଳାହାଣ୍ଡି RMC 23,25,00,000, ସୋନପୁର RMC 19,81,00,000 ଟଙ୍କା ମାର୍କେଟ ଫି ବାବଦକୁ ପାଇଛନ୍ତି, ହେଲେ ବଦଳୁନି ମାର୍କେଟ ୟାର୍ଡ଼ର ଚିତ୍ର। ଗଞ୍ଜାମର RMC ପାଇଛି 12,22,00,000 ଟଙ୍କା, ହେଲେ ଜିଲ୍ଲାର କୌଣସି ସ୍ଥାନରେ ବି ଧାନ କିଣିବା ପାଇଁ ସ୍ୱତନ୍ତ୍ର ମଣ୍ଡି ବ୍ୟବସ୍ଥା ନାହିଁ। ସୋସାଇଟି ଏବଂ ଅସ୍ଥାୟୀ ଘରକୁ ମଣ୍ଡି ଭାବରେ ବ୍ୟବହାର କରାଯାଉଛି। କେଉଁଠି ଭିତ୍ତିଭୂମିର ଅଭାବ ଦେଖାଦେଉଛି ତ ଅନ୍ୟ କେଉଁଠି ପିଇବା ପାଣି ନାହିଁ। ଇଣ୍ଟରନେଟ୍ ସମସ୍ୟା ପ୍ରାୟ ସବୁ ମଣ୍ଡିରେ। ରାଜ୍ୟର ଭାତହାଣ୍ଡି ବରଗଡ଼ ଜିଲ୍ଲାର ନିୟନ୍ତ୍ରିତ ବଜାର କମିଟିର ଆର୍ଥିକ ସ୍ଥିତି ଉପରେ ବି ନଜର ପକାନ୍ତୁ। ଚାଷୀ ନେତା ରମେଶ ମହାପାତ୍ର ସୂଚନା ଅଧିକାରରେ ମାଗିଥିବା ତଥ୍ୟ ଅନୁସାରେ ଗତ 2009-10 ଆର୍ଥିକ ବର୍ଷରେ ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅତାବିରା RMCରେ 85,85,00,000 ଟଙ୍କା ଏବଂ ବରଗଡ଼ RMCରେ 58,90,00,000 ଟଙ୍କା ଜମା ଅଛି, କିନ୍ତୁ କୋଟି କୋଟି ଟଙ୍କା ଜମା ସତ୍ତ୍ୱେ ମଣ୍ଡି ଭିତ୍ତିଭୂମି ଦିଗରେ ଟଙ୍କା ଖର୍ଚ୍ଚ ହେଉନି। ଯେଉଁ ସରକାରଙ୍କୁ କହିଲେ ଆମେ ସେନୁ କହିବାର ସତ୍ତ୍ୱେ ବି ଏମାନେ ସେ କଥାଟା ବୁଝିବାର ନାହିଁ। ଆମେ ଗଲୁ ଯାଇଛୁ ଦେଖିଛୁ, ଇନା ଆମର ସିନ୍ଧଲ ଗୋଟେ ପ୍ୟାକ୍ସ ଅଛେ, ସେନେ ହାରାହାରି 5,000 ପ୍ୟାକେଟ୍ ଧାନ ପଡ଼ିଥିଲା ଆମର ଗଲା ସମୟରେ, ଏବଂ RMCର ଗୋଟେ ବି ପାଲ ସେନେ ନାଇଁ ଥାଇ, ଯାହା ଚାଷୀମାନେ ପାଲ ନେଇଥିଲେ ନିଜ ନିଜଟା ସେମାନେ ଘୋଡ଼େଇକି ରଖିଥିଲେ। ସେନେ ପାଣି ପିଇବାର ବ୍ୟବସ୍ଥା ବିଲକୁଲ ନାହିଁ, ତ୍ରିପଣ୍ଡ ଖରା, ଚାଷୀମାନେ ରହିବାର ଲାଗି କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ଛାଇ ତଳ ଟିକେ ନାହିଁ। ଓଡ଼ିଶାର ଗୋଟେ ଦୁର୍ଭାଗ୍ୟ ଯେ ମଣ୍ଡି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ସରକାର କରିବାରେ କୌଣସି ଆନ୍ତରିକତା ଦେଖାଇ ନାହାନ୍ତି। ଯଦିଓ ଏଇ ମଣ୍ଡି ପାଇଁ ମଣ୍ଡି ଟିକସ ପ୍ରତିବର୍ଷ ଚାଷୀମାନଙ୍କ ଠାରୁ ସଂଗ୍ରହ ହୁଏ, ଯାହାର ମାତ୍ରା ବର୍ତ୍ତମାନ ଶହ ଶହ କୋଟି ଟଙ୍କା ହୋଇଗଲାଣି। ବରଗଡ଼ ଭଳିଆ ଜିଲ୍ଲାରେ ଏହାର ତଥ୍ୟ ଆସେ ଯେ ବରଗଡ଼ ଜିଲ୍ଲାରେ କେବଳ ପାଖାପାଖି 200 କୋଟି ଟଙ୍କା ପାଖାପାଖି ମହଜୁଦ ଅଛି।
राज्य सरकार योजना विभाग रिपोर्ट अनुसार राज्यर 15 जिले में मंडी नहीं। मुख्यमंत्री जिला गंजाम जिले में आज पर्यंत धान संग्रह पर सब प्रकार सुविधा थी गोटे भी मंडी निर्माण करना। बालेश्वर, अनुगुल, भद्रक, कटक, देवगढ़, ढेंकानाल, जगत सिंहपुर, जाजपुर, केन्दुझर, खोर्धा, मयूरभंज, नयागढ़, पुरी एवं सुंदरगढ़ मध्ये मंडी शून्य हो रही। अन्य जिले में मंडी थिले मध्ये ताहा आवश्यकता अनुसार नहीं। राज्यर 869 क्रय केन्द्र में गोटे शौचालय नहीं। 229 केन्द्र में बसवाक स्थान नहीं। 126 स्थान में पानी जल, 187 केन्द्र इंटरनेट सुविधा एवं 961 केन्द्र निजस्व जमी मध्य नहीं। एने चाषी नेता राज्य सरकार को आंतरिकता उपरे प्रश्न उठाइबा सह मिलर्स को मर्जी धान किणा चली अभियोग आनी माने चाषी पैसा है चाषी से खर्चा होबार कथा शह शह कोटी टंका माने अच्छे आरएमसी आरे तो सेटा के आम भित्तिमि सजाड़बार लगे आम बहुत दिन कहले भी कामटा करा हो बोलुन किंतु से कामटा त्वरान्वित तो ना हेबार जे आखि दृश्य काम ना हेबार किंतु जिते चाषी भाई तार धान आनी करी मंडी के आम रखुचु तो से धानटा काण हो भिजि जाऊे नष्ट हो केन जगार विभिन्न जगार आम पचेरी नैन जेनेक बाउंड्री वाल बोलुचू के गोटे गोटे जगार गेट नैन किसी नैन तो से जगह धान चोरी भी होजे बर्षार भिजुचे गाई गोर खाऊन तो सब प्रकार व्यवस्था हो तो शह शह कोटी टंका आमर पैसा तो कार स्वार्थ रखा हो पैसा मंडी सिस्टम मोटे ना आज्ञा केवल ना को मंडी कराई कह मंडी ना चाषी भंडुच्च मंडी ना कि दंडी ना कि पा ना कि कौन प्रकार सुविधा ना। राज्य में मिलर्स मर्जी में धान किणा चली खरीफ पर रवि भी हंतसंत होती चाषी। बरगड़ मनीष शर्मा, सोनपुर सत्यव्रत प्रधान, लांजीगढ़ भारत बीसी और ब्रह्मपुर विष्णु प्रधान, संबलपुर सुरेंद्र बारिक का रिपोर्ट अर्गस न्यूज। विलंबरे ओडिशा उपकूल छुईब मौसुमी मौसुमी आग को बढ़ापा स्थिति प्रतिकूल थिबारु मौसुमी छुईबारे विलंब हेबो बोली भारतीय पाणिपाग विभाग वैज्ञानिक आरके जेनामणि सूचना देछन्ते। वर्तमान उत्तर पश्चिम पवन जोगु ओडिशा रे गरम होउछि तेणु 12 तारीख पर स्थिति स्पष्ट हेबो बोली जेनामणि कहिछन्ते। पूर्वरु पवन हेले ओडिशा रे मौसुमी अनुकूल हेबो। वर्तमान दक्षिण भारत विभिन्न राज्य समेत उत्तर पूर्वरे मध्य सक्रिय रहिछि मौसुमी तेबे बंगोपसागर उपरे वर्षा आच्छादित थिबारु उभय पूर्व और पश्चिम ओडिशा रे भल वर्षा हेबो बोली अनुमान करछन्ते जेनामणि। समय छि बुलेटिन कोइ रखिबा। नमस्कार।